ବାବୁ 8 ଦିନ ହେଲା କିଛି ଖାଇନି ବାବୁ। ଖାଇବାକୁ ଗଣ୍ଡେ ମିଳିବ ବାବୁ? ଠିକ ଅଛି ଆଜ୍ଞା, ଆପଣ ଏଇଠି ବସିଥାନ୍ତୁ, ମୁଁ କିଛି ଖାଇବା ଆପଣଙ୍କ ପାଇଁ ନେଇକି ଆସୁଛି। ଆଜ୍ଞା ଆମର ସମସ୍ତେ ଖାଇସାରିଛନ୍ତି, କେବଳ ଏଇ ମୁଢି ଦି ଗୁଣ୍ଡା ଅଛି, ଏ ଦିଟା ଆପଣ ଖାଇଦିଅନ୍ତୁ। ଭଗବାନ ଆଜ୍ଞା କେବଳ ମଙ୍ଗଳ କରନ୍ତୁ, ତମ ପିଲା ଛୁଆ ଖୁସିରେ ରୁହନ୍ତୁ। କଣ ଭଗବାନ ମୋର ଆଜି ମଙ୍ଗଳ କରିବେ? ମୋ ସ୍ତ୍ରୀ ତ ଆସି 8 ଦିନ ହେଲା ମେଡିକାଲରେ ପଡ଼ିଲାଣି, ତାର ପଇସା କ'ଣ ଯୋଗାଡ଼ କରିପାରୁନି। ହ୍ୟାଲୋ, କଟକ ମେଡିକାଲ କହୁଥିଲି। ଆପଣଙ୍କ ସ୍ତ୍ରୀଙ୍କର ଅପରେସନ ପାଇଁ ପଇସା ରେଡି ପୁଣି ମେଡିକାଲ ଆସିକି ମେଡିକାଲ ଦେଖା କର। କୋଟି କୋଟି ପରମ ଜଗନ୍ନାଥ।